ଅଧ୍ୟାୟରେ ଆମେ ଏହି ଅଭେଦକୁ ଦେଖିଥିଲେ। ଏ ବିୟୋଗ ବି ର ବର୍ଗ ଏ ବର୍ଗ ବିୟୋଗ ଦୁଇ ଏ ବି ଯୁକ୍ତ ବି ବର୍ଗ ସହିତ ସମାନ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ସାହାଯ୍ୟରେ ଏହି ଅଭେଦର ପ୍ରୟୋଗ କିପରି କରାଯାଏ ତାହା ଦେଖିବା। ଆସ ପ୍ରଥମ ଉଦାହରଣ ଦେଖିବା। ମନେକର ଯେ ତମକୁ 199 ପରି ବଡ଼ ସଂଖ୍ୟାର ବର୍ଗ କରିବାକୁ ଅଛି। 199କୁ 199ରେ ଗୁଣନ କରିବାକୁ ବହୁତ ସମୟ ଲାଗିବ। ଆସ ଦେଖିବା ଏହି ଅଭେଦ ଏହି ପ୍ରକ୍ରିୟା କରିବାକୁ କିପରି ସରଳ କରିଦେଉଛି। ଚାଲ ପ୍ରଥମେ ଏହି ସଂଖ୍ୟାକୁ ଦୁଇଟି ସରଳ ସଂଖ୍ୟା ସାହାଯ୍ୟରେ ଦର୍ଶାଇବାକୁ ଚେଷ୍ଟା କରିବା। କ'ଣ ତମେ ମୋତେ କହିପାରିବ ସେହି ଦୁଇଟି ସଂଖ୍ୟା କ'ଣ ହେବ? ସେହି ସଂଖ୍ୟାଗୁଡ଼ିକ 200 ଆଉ 1 ହେବ। ତାହେଲେ 199କୁ 200 ବିୟୋଗ 1 ରୂପେ ଲେଖାଯାଇପାରିବ। ବର୍ତ୍ତମାନ 199ର ବର୍ଗ 200 ବିୟୋଗ 1ର ବର୍ଗ ସହିତ ସମାନ। ବର୍ତ୍ତମାନ 200 ବିୟୋଗ 1ର ବର୍ଗକୁ ବିସ୍ତାର କରିବାକୁ ଏହି ଅଭେଦର ପ୍ରୟୋଗ କରାଯାଇପାରେ। ତେବେ ଚାଲ ଏକୁ 200 ଏବଂ ବିକୁ 1 ସହିତ ସମାନ ମନେକର। ତେବେ ବର୍ତ୍ତମାନ ଏହାକୁ ବାମ ପାର୍ଶ୍ୱରେ ପ୍ରତିସ୍ଥାପିତ କରିବା ଦ୍ୱାରା ଆମକୁ 200 ବର୍ଗ ବିୟୋଗ ଦୁଇ ଗୁଣନ 200 ଗୁଣନ 1 ଯୋଗ 1 ବର୍ଗ ମିଳେ। ବର୍ତ୍ତମାନ ଆମେ ଦେଖିପାରିବା ଯେ ଏହି ତିନୋଟି ପଦର ମୂଲ୍ୟ ବାହାର କରିବା ବହୁତ ସହଜ ଅଟେ। ଆଗକୁ ଏହାକୁ ଆହୁରି ସରଳ କରିବା ଦ୍ୱାରା ଆମକୁ ଏହା ମିଳିବ। ତେବେ ଆମେ ଦେଖିପାରୁଛେ ଯେ ଏହି ପ୍ରକାର ସଂଖ୍ୟାଗୁଡ଼ିକର ବର୍ଗ ବାହାର କରିବା ପାଇଁ ଆମେ ଏହି ଅଭେଦର ପ୍ରୟୋଗ କରିପାରିବା। ଚାଲ ପରବର୍ତ୍ତୀ ଉଦାହରଣକୁ ଦେଖିବା। କ'ଣ ତମେ 6.9ର ବର୍ଗ ବାହାର କରିପାରିବ? ଏହାକୁ ସେହି ସମାନ ପ୍ରକାରେ 6.9କୁ ଦୁଇଟି ସରଳ ସଂଖ୍ୟାଗୁଡ଼ିକରେ ବିଭାଜିତ କରି କରାଯାଇପାରେ। କ'ଣ ତମେ ମୋତେ କହିପାରିବ ଯେ ଏହାକୁ କେଉଁ ଦୁଇଟି ସଂଖ୍ୟାରେ ବିଭାଜିତ କରାଯାଇପାରେ? ତେବେ 6.9କୁ ଦୁଇଟି ସରଳ ସଂଖ୍ୟା 7 ଏବଂ 0.1ରେ ବିଭାଜିତ କରାଯାଇପାରିବ। ତେବେ 6.9 ବର୍ଗ 7 ବିୟୋଗ 0.1 ବର୍ଗ ସହିତ ସମାନ ହେବ। 7 ବିୟୋଗ 0.1ର ବର୍ଗର ବିସ୍ତାର ଏହି ଅଭେଦର ସାହାଯ୍ୟରେ କରାଯାଇପାରିବ। ଏଠାରେ ଆମେ ଏକୁ 7 ଏବଂ ବିକୁ 0.1 ବୋଲି ମନେ କରିପାରିବା। ଏହି ପ୍ରକାରେ ଆମକୁ ଏହା ମିଳିବ। ଆଗକୁ ଏହାକୁ ଆହୁରି ସରଳ କରିବା ଦ୍ୱାରା ଆମକୁ ଏହା ମିଳୁଛି। ଚାଲ ଏବେ ଆଉ ଏକ ଉଦାହରଣ ଦେଖିବା। କ'ଣ ତମେ 8 ଏମ୍ ବିୟୋଗ 6 ଏନ୍‌ର ବର୍ଗର ମୂଲ୍ୟ ବାହାର କରିପାରିବ? ଏହାକୁ ମଧ୍ୟ ସେହିପରି ଅଭେଦ ସାହାଯ୍ୟରେ କରାଯାଇପାରିବ। ଏଠାରେ ଏ 8 ଏମ୍ ଏବଂ ବି 6 ଏନ୍ ସହିତ ସମାନ ହେବ। ତାହେଲେ ଏହାକୁ ଅଭେଦରେ ପ୍ରୟୋଗ କରି ଆମକୁ ଏହା ମିଳିବ। ଏହି ପ୍ରକାରେ ଶେଷ ଉତ୍ତର ଏହା ହେବ। ଚାଲ ଏବେ ଆଉ ଏକ ଉଦାହରଣ ଦେଖିବା। କ'ଣ ତମେ 3 ବିଭକ୍ତ ଏମ୍ ବିୟୋଗ 7 ବିଭକ୍ତ ଏନ୍‌ର ବର୍ଗ କରିପାରିବ? ଆମେ ଜାଣିଛେ ଯେ ଆମକୁ ସେହି ଅଭେଦର ପ୍ରୟୋଗ କରିବାକୁ ପଡ଼ିବ। କ'ଣ ତମେ ମୋତେ କହିପାରିବ ଯେ ଆମକୁ ଏ ଏବଂ ବିର ମୂଲ୍ୟ କ'ଣ ନେବା ଦରକାର? ଏଠାରେ ଆମେ ଏକୁ 3 ବିଭକ୍ତ ଏମ୍ ଏବଂ ବିକୁ 7 ବିଭକ୍ତ ଏନ୍ ନେବା। ଏହାକୁ ଅଭେଦର ପ୍ରୟୋଗ କରିବା ଦ୍ୱାରା ଆମକୁ ଏହା ମିଳିବ। ତେବେ ଏହାକୁ ଆହୁରି ସରଳ କରିବା ଦ୍ୱାରା ଆମକୁ ନିଜର ଶେଷ ଉତ୍ତର ଏହା ମିଳିବ। ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ସାହାଯ୍ୟରେ ଦେଖିଲେ ଯେ ଏହି ଅଭେଦର ପ୍ରୟୋଗ କିପରି କରାଯାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଅଭେଦର ପ୍ରୟୋଗ କରିବା ସମୟରେ ହେଉଥିବା କିଛି ଭୁଲକୁ ଦେଖିବା।